ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ଚଳିତ ଶିକ୍ଷାବର୍ଷରେ କୌଣସି ନୂଆ କୋର୍ସ ସାମିଲ ହେବ ନାହିଁ ବର୍ଷକୁ ଚାରିଥର ହେବ ଶିକ୍ଷକ ଓ ଅଭିଭାବକ ବୈଠକ ଗଣଶିକ୍ଷା ମନ୍ତ୍ରୀ ଚଳିତ ମାସ କୋଡ଼ିଏ ତାରିଖ ବେଳକୁ ଘୂର୍ଣ୍ଣିବେଳ ସୃଷ୍ଟି ହୋଇ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବା ସମ୍ଭାବନା ରହିଛି ଆଇଏମ୍ଡି କିଛି ଦିନର ନିରବତା ପରେ ପୁଣି କମିଶନରେଟ୍ ପୁଲିସ୍ କଡ଼ାକଡ଼ି କରିଛି ଟ୍ରାଫିକ୍ ନିୟମ ଭୁବନେଶ୍ୱର ଓଡ଼ିଶା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୋଆରେ ପାଣଜିଠାରୁ ପଇଁତିରିଶ କିଲୋମିଟର ଦୂରରେ ରାଜ୍ୟରେ ଦ୍ୱିତୀୟ ଆନ୍ତର୍ଜାତିକ ବିମାନ ବନ୍ଦରରେ ଲୋକାର୍ପଣ କରିଛନ୍ତି ଉଣେଇଶ ରାଜ୍ୟରେ ଦଶ ପ୍ରତିଶତରୁ କମ୍ ମହିଳା ବିଧାୟକ ଭାରତ ରିପୋର୍ଟ ଆଜି ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ ଗୁଜୁରାଟରେ ଚାଳିଶ ବିଧାୟକଙ୍କ ନାଁରେ ଆପରାଧିକ ମାମଲା ଏଡିଆର ରିପୋର୍ଟ ପୋସ୍କୋ ଆଇନରେ ଧାର୍ଯ୍ୟ ବୟସ ସୀମାର ପୁନର୍ବିଚାର କରାଯାଉ ପ୍ରଧାନ ବିଚାରପତି ଭାରତର ନାଗରିକତା ଛାଡ଼ିଲେଣି ଆଠ ଦଶମିକ ଚାରି ଲକ୍ଷ ଲୋକ ରିପୋର୍ଟ ଜମ୍ମୁ କାଶ୍ମୀରର ସମସ୍ତ ପରିବାରଙ୍କ ପାଇଁ ଏକ ପ୍ରାମାଣିକ ଡାଟାବେସ୍ ପ୍ରସ୍ତୁତି ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି ଜଷ୍ଟିସ୍ ଦୀପଙ୍କର ଦତ୍ତ ହେଲେ ସୁପ୍ରିମକୋର୍ଟର ବିଚାରପତି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ସମ୍ଭାବନା ଜାନୁଆରୀରେ ହୋଇପାରେ ବଡ଼ ପରିବର୍ତ୍ତନ ଆଜି ମହିଳା ଶକ୍ତି ନାମ ରହିବ କଂଗ୍ରେସର ଭାରତଜୋଡ଼ ଯାତ୍ରା ପ୍ରିୟଙ୍କା ଗାନ୍ଧୀ ଝିଅ ମାରିଆ ସାମିଲ ହେବେ ରାହୁଲଙ୍କ ସହ ଆଇଆର୍ସିଟିସିର ନୂତନ ନିୟମ ଶତାବ୍ଦୀ ଓ ରାଜଧାନୀ ଏକ୍ସପ୍ରେସ୍ରେ ଯାତ୍ରୀମାନଙ୍କୁ ମିଳିବ ମାଗଣା ଜଳଖିଆ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ବ୍ୟାରେଲ୍ ପିଛା ଦାମ୍ ଛଅସ୍ତରି ଡଲାରରୁ କମ୍ ହୋଇଛି ଜାଫନା ଚେନ୍ନାଇ ମଧ୍ୟରେ ଆଜିଠାରୁ ଆରମ୍ଭ ହେବ ବିମାନ ସେବା ଶ୍ରୀଲଙ୍କା ଅର୍ଥ ବ୍ୟବସ୍ଥା ପାଇଁ ବଡ଼ ଦିନ ଭାରତୀୟ ନୌସେନା ମହିଳାମାନଙ୍କୁ ସ୍ୱତନ୍ତ୍ର ବାହିନୀରେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି ଟ୍ୱିଟର ଡାଉନ୍ ପେଜ୍ ଲୋଡ଼ିଙ୍ଗ ସମସ୍ୟାର ସାମ୍ନା କରୁଛନ୍ତି ୟୁଜର୍ସ ପାକିସ୍ତାନ ସେନା ସହ ତାଲିବାନରେ ଗୁଳିଗୋଳା ବର୍ଷଣ ଦଶ ମୃତ ସଇଁତିରିଶ ଆହତ ତେଲ ମୂଲ୍ୟ ଦୂର କରିବାକୁ ଭାରତକୁ ସାହାଯ୍ୟ କରିବାକୁ ରୁଷ ଆଗ୍ରହୀ ଦ୍ୱିତୀୟ ମହିଳା ଟି ଟ୍ୱେଣ୍ଟିର ସୁପର ଓଭରରେ ଜିତିଲା ଭାରତ ରୋମାଞ୍ଚକର ମୁକାବିଲାରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ